ଏ ଅତି ଅନ୍ୟାୟ ହେଉଛି, ଅତି ଅନ୍ୟାୟ ହେଉଛି। କାଲି ମୁଁ ଦେଖିଛି ସେଇଟା, କାଲି ସେ କ୍ୟାସେଟ୍ଟା ଦେଖିଛି। ତିନିଟା ଆଣବିକ ମାନେ କ୍ଷେତ୍ର ଉପରେ ଧୂଳି କରିଦେଲା, ଏକଦମ ଫୁଟେଇକିରି ବିରାଟ ଆକାରରେ ସେ ନିଆଁ ଜଳି ଉଠିଲା। ଗୋଟା ଘୋର ଅନ୍ୟାୟ ପୃଥିବୀ ପାଇଁ। ଗୋଟିଏ ମନ ମନେ ଯେଉଁ ବିରାଟ ଗର୍ବ, ଏତେ କରିବା ଏତେ କରିବା, ଓ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଯେଉଁ କଥା ଗୁଡ଼ା କହୁଛି ଖାଲି ଚିକିଣି କଥା। ଦୁଇ ମାସ ହେଇଗଲା ଯୁଦ୍ଧ ହେବା, 3 ଲକ୍ଷ ଲୋକ ମରିସାରିଲେଣି, ଧ୍ୱଂସ ହେଇଗଲାଣି ଯେଉଁଟା କଣ୍ଟ୍ରି ୟୁକ୍ରେନ୍ଟା ଧ୍ୱଂସ ହେଇଗଲାଣି, ରଷିଆ ବି ଅଧା ସରିଗଲାଣି, ଯୁଦ୍ଧଟା ବନ୍ଦ ହେଉନି। କାହିଁ ଏଡ଼େ ବଡ଼ ଦେଶ ଦାୟିତ୍ୱ ନେଇଛ ସବୁ? କିଛି ନାହିଁ, ମୁଁ ମର୍ମାହତ। ମୋର ମତ ଏଇ ଯେଉଁ ୟୁଏନ୍ ଆସେମ୍ବ୍ଲି ଭାଙ୍ଗିଦେବା ଦରକାର, ସେ ଅନୁପଯୁକ୍ତ ସେ ଜେନେରାଲ ସେକ୍ରେଟେରୀ।